ତ ସାଙ୍ଗମାନେ, ମୁଁ ଆଜି ପହଞ୍ଚିଗଲି ଘଟଗାଁ। ତ ଦେଖିପାରୁଥିବେ କିଭଳିଆ ଜାମ୍ ଅଛି ଆଜି, ଆଉ ଗାଡ଼ି ବି ପାର୍କିଂରେ ରଖିବା ପାଇଁ ଜାଗା ନାହିଁ। ମୁଁ ଆଜି କେଉଁଠି ଥୋଇକି ନଡ଼ିଆ ଦେଇକି ଯିବି ବୋଲି ସେଇଟା ଭାବୁଛି। ଏତେ ଜାମ୍ ହେଇଛି ଆଜି ଯେ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ପୁରା ପାର୍କିଂ ପୁରା ଭିଡ଼ ଅଛି ଆଜି। ଦେଖିପାରୁଥିବେ, ଗୋଟେ କାର୍ ବାହାରିଲା ଏବେ। ସେ କାର୍ଟା ବୁଲେଇ ଗଲେ ମୁଁ ଆଗକୁ ଯିବି। ଦେଖିବା ଆଗରେ ଫାଙ୍କା ଅଛି ନା ନାହିଁ। ତ କେଉଁଠି ରଖିବି ଗାଡ଼ି, ମୁଁ ବି ଜାଣିପାରୁନାହିଁ। ଦେଖିବା, ଆଗରେ ରଖିକି ଆସିକି ମାଆଙ୍କୁ ନଡ଼ିଆ ଦେଇକି ଯିବା। ଆଉ ମାଆଙ୍କର ନଡ଼ିଆ ତ ଆଜି ନିହାତି ଦେଇକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ଗୋଟେ ଗେଟ୍ ବନା ହେଉଛି, ବାଉଁଶ ଟେଣ୍ଟ ମରା ହେଇଛି। ତ ଏଠି ଗେଟ୍ ହେବ ବୋଧେ। ଦେଖିପାରୁଥିବେ କି ଭିଡ଼ ଅଛି ଆଜି ଗାଡ଼ି। ଆଉ ମୁଁ ଏତିକି ଖାଲି କହୁଛି ଯେ ଆପଣମାନେ ମୋତେ ଟିକେ ସପୋର୍ଟ କର ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଜମା ବି ଭୁଲିବେନି। ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ମୋର ଆଶା। ତ ଦେଖିପାରୁଥିବେ କି ଜାମ୍ ଅଛି ଆଜି ମାଆଙ୍କ ପାଖରେ, ମା ତାରିଣୀଙ୍କ ପାଖରେ। ତ ଆଜି ନଡ଼ିଆ କେମିତି ଦେବା ମାଆଙ୍କୁ? ମାଆଙ୍କ ଗେଟ୍ ଏଇଟା, ଫାଷ୍ଟ ଗେଟ୍ ଏଇଟା। ଆଉ ପରେ ଆଉ ଗୋଟେ ସେକେଣ୍ଡ ଗେଟ୍ ଅଛି ସେଠି, 2 ନମ୍ବର, 3 ନମ୍ବର। ସେଇଟା ମାଆଙ୍କର ମନ୍ଦିର। ତା ଭିତରେ କ'ଣ ହେଉଛି ବୋଧେ, ବାଉଁଶ ବନ୍ଧା ହେଇଛି ସବୁ, ଟେଣ୍ଟ ବାଉଁଶରେ। ତ ଦେଖିପାରୁଥିବେ, ଟିକେ ଆଡ଼ୁ ଫାଙ୍କା ରହିଲା, ତ ଆଗକୁ ସାଇଡ଼୍ କରିକି ଆସିକି ମାଆଙ୍କର ପାଖରେ ନଡ଼ିଆଟା ଦେଇଦେବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କିଛି ସପୋର୍ଟ କରିବେ। ଜୟ ମା ତାରିଣୀ। ମୁଁ ଏବେ ଗାଡ଼ିଟାକୁ ଆଗେ ସାଇଡ଼୍ କରିଦେବି। ତ ସାଇଡ଼୍ କରିକି ଆସିକି ମାଆଙ୍କ ପାଖରେ ନଡ଼ିଆଟା ଦେଇଦେବି। ତାପରେ ପୁଣି ଯିବାକୁ ପଡ଼ିବ ଆଉ ଥରେ, ମୁଁ କେନ୍ଦୁଝର ଯିବାର ଅଛି। ତ ସାଙ୍ଗମାନେ, ମୁଁ ଏତିକିରେ ରହିଲି। ପୁଣି ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ। ଜୟ ମା ତାରିଣୀ।